ପିଲାବେଳେ ପଢ଼ିବାକୁ ନ ଗଲେ ବାପା କୁହନ୍ତି, ବାବୁରେ, ତୁ ସିନା ପଢ଼ିବାକୁ ଯିବା ପାଇଁ ମନା କରୁଛୁ, ଯେତେବେଳେ ତୁ ମୋ ବୟସର ହେବୁ ସେତେବେଳେ ଏ ଦି ଅକ୍ଷରର ମୂଲ୍ୟ ତୁ ନିଶ୍ଚୟ ବୁଝିପାରିବୁ। ଏପାଖ କାନରେ ପୂରେଇ ସେପାଖ କାନରେ ବାହାର କରିଦିଏ ପୁଅ। ବାପା ଯେତେ ବୁଝାଇବା ସତ୍ତ୍ୱେ ଯେତେବେଳେ ପୁଅ ବୁଝେନି, ସେତେବେଳେ ବାପା ପୁଅର ଭବିଷ୍ୟତ ଗଢ଼ିବା ପାଇଁ ପୁଅକୁ ହାତ ଉଠେଇ ମାରି ଶାସନ କରିଥାନ୍ତି। କାହିଁକି ନା ବାପା ଜାଣିଛନ୍ତି ସଂସାରରେ ମଜୁରୀ ଲାଗି ଖଟି ଖାଉଥିବା ମଣିଷର ଦୁଃଖ କେତେ ବୋଲି। ଯେଉଁ ମଣିଷ ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ବିଦେଶରେ ବର୍ଷ ବର୍ଷ ଧରି କାମ କରି ଘରକୁ 2-4 ଦିନ ପାଇଁ ଫେରିଥାନ୍ତି, ସ୍ନେହ କ'ଣ ଆଦର କ'ଣ ପିଲାମାନଙ୍କୁ ଦେଇପାରିନଥାନ୍ତି, ସେମାନେ ଜାଣିଛନ୍ତି ମୂର୍ଖ ହେବାର ପରିଣାମ କିପରି ବୋଲି। ପିଲାବେଳେ ସିନା ବାପାଙ୍କ କଥାକୁ ନ ମାନି ଆମେ ମଜାମସ୍ତି କରୁଛେ, କିନ୍ତୁ ସମୟ ଆସିଲେ ନିଶ୍ଚୟ ବୁଝିପାରିବେ ବାପା କହୁଥିବା ପ୍ରତିଟି କଥାର ମୂଲ୍ୟ କେତେ ବୋଲି। ବାପାଙ୍କ ଭିତରେ ସେତିକି ପରିଶ୍ରମ, ଦାୟିତ୍ୱ ସହିବାର ଶକ୍ତି ଲୁଚି ରହିଛି, ତାକୁ କେବେ କଳ୍ପନା କରି ହୁଏନି। ଯେଉଁ ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ୁଛ, ଯଦି ଗରିବ ଘରୁ ଆସିଛ ନା, ବୁଝିବା ପାଇଁ ଚେଷ୍ଟା କର ବାପାଙ୍କର ଦୁଃଖ କେତେ ବୋଲି। ଯଦି ବୁଝିପାରିବ ତ ନିଶ୍ଚୟ ବାପାଙ୍କର ଦୁଃଖ ଦୂର କରିପାରିବ।